ସାଲିଆ ସାହି ଭୁବନେଶ୍ୱରର ପ୍ରାଣକେନ୍ଦ୍ର। 2 ଲକ୍ଷରୁ ଅଧିକ ଲୋକ ଏଠାରେ ବସବାସ କରନ୍ତି। ଅଧିକାଂଶ ମୟୂରଭଞ୍ଜ ଜିଲ୍ଲାରୁ ଆସିଛନ୍ତି। ଜନଜାତି ସମ୍ପ୍ରଦାୟର ଏହି ବସ୍ତି ବାସିନ୍ଦାଙ୍କର ତୃତୀୟ ପିଢ଼ି ଏବେ ବି ସଂଘର୍ଷ କରୁଛନ୍ତି। 3 ବର୍ଷ ଧରି ରାସ୍ତା ପାଇଁ ସଂଘର୍ଷ କରୁଛନ୍ତି ରାଜଧାନୀର ଏହି ସାଲିଆ ସାହି ବାସିନ୍ଦା। ସହରର ଆବଶ୍ୟକତା ଦେଖି 200 ଫୁଟିଆ ରାସ୍ତା ହୋଇଛି। ଏହି ରାସ୍ତା ସାଲିଆ ସାହି ଦେଇ ଯିବା ପାଇଁ ପ୍ରସ୍ତାବ ରହିଛି, ଯାହାକୁ ନେଇ ପ୍ରାୟ 1000 ଦିନ ହେଲା ଏମାନେ ବସିଛନ୍ତି ଧାରଣାରେ। ସାଲିଆ ସାହିରେ ଥିବା ମହିଳାମାନେ କହିଛନ୍ତି ତାଙ୍କ ମନ କଥା। 50 ବର୍ଷ ତଳେ ଆସିଥିଲୁ, ଏବେ ବି ସଂଘର୍ଷ କରୁଛୁ। କୁକୁଡ଼ା ବିକି ପରିବାର ପ୍ରତିପୋଷଣ କରୁଛୁ। ତେବେ ସାଲିଆ ସାହିକୁ ସଂଯୋଗ କରୁଥିବା ରାସ୍ତା ଖାଲ ଖମାରେ ଭର୍ତ୍ତି। ଏହା ସର୍ଟକଟ୍ ହୋଇଥିବାରୁ ଏହି ରାସ୍ତା ଦେଇ କାର, ମୋଟର ସାଇକେଲ ଆଦି ଯାଆସ କରୁଛନ୍ତି। ହେଲେ ଏଥିପାଇଁ ଟ୍ରାଫିକ୍ ଜାମ୍ ହେବା ସହ ବସ୍ତି ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ବର୍ଷ ରହିଗଲାଣି। ମୁଁ ପିଲା ଛୋଟ ଛୋଟ ହେଇଥିଲେ ମୁଁ ଆସିଲିନି। ଆଉ ପିଲା ଛୁଆ ଆସିକି ନାତି ନାତୁଣୀ ବଡ଼ ବଡ଼ ହେଲେଣି। ଆଉ ମୁଁ ଏବେ କାମ ଦାମ ପାରୁନାହିଁ। ଏଗୁଡ଼ା କଟାକଟି କରିକି, ଛଡ଼ାଛଡ଼ି କରିକି ଚଳୁଛି। ଆଉ ତମ ଘରେ କିଏ କିଏ ଅଛନ୍ତି? ଆମର ସେ ଝିଅ ଜ୍ୱାଇଁ ଆଉ ସେ ନାତି ଝିଅର ପିଲା ଛୁଆ। ଜମି ପଟ୍ଟା କିଛି ପାଇଛନ୍ତି? ଭତ୍ତା କିଛି ପାଉଛନ୍ତି? ଭତ୍ତା ପାଉଥିଲି ଯେ ଦେହ ଭଲ ନଥିଲା ଯେ ଯାଇନି। ଆଗରେ ପାଉଥିଲି, ଜ୍ୱର ହେଇଗଲି ଆଉ ଜମି ପଟ୍ଟା? ନା, କ'ଣ କହିବି ଆଉ, ଏମିତି ତ ଦୁଃଖରେ ଚଳୁଛି। ଆଉ ସରକାର ଯାହା କରୁଛନ୍ତି, ଆଉ କ'ଣ କରିବି? ଆମେ ଆସି ପହଞ୍ଚିଥିଲୁ ସାହିର ଏକ ଘରେ। ଘରର ମୁରବୀ 3 ମାସ ହେଲା ଦୁର୍ଘଟଣାର ଶିକାର ହୋଇ ଘରେ ବସି ରହିଛନ୍ତି। ରୋଜଗାରକ୍ଷମ ସ୍ତ୍ରୀ ପାର୍କରେ ମୂଲ ଲାଗି ପରିବାର ପୋଷୁଛନ୍ତି। ଘରେ ଝିଅ ମାମୁନି କବାଡି, ଫୁଟବଲ ଖେଳରେ ନିପୁଣ। ଆଗକୁ ଦେଶ ପାଇଁ ଖେଳିବ ବୋଲି ସ୍ୱପ୍ନ ରଖିଛି। ହେଲେ ଆର୍ଥିକ ଅଭାବ ପ୍ରତିବନ୍ଧକ ସାଜିଛି। ତଥାପି ମାମୁନି ଆଖିରେ ଅନେକ ଅସୁମାରୀ ସ୍ୱପ୍ନ। ସାହିର କିଛି ପିଲା ବିଦେଶରେ ଫୁଟବଲ ଖେଳୁଛନ୍ତି। ସେ ବି ଆଗକୁ ବଢ଼ିବ, ନିଜ ପରିବାରକୁ ଆଗକୁ ନେବ ଆଉ ଦେଶ ପାଇଁ ଖେଳିବ। ମୁଁ ଆଗରୁ ଫୁଟବଲ ଖେଳୁଥିଲି, ଏବେ ଛାଡ଼ି ଦେଇଛି। ପ୍ଲସ୍ 2ରେ କବାଡ଼ି ଖେଳୁଥିଲି। ମୋର ବି ଇଚ୍ଛା, ମୁଁ ବି ଭଲ ଖେଳେ ଆଉ ବାହାରକୁ ଯାଇ ଭଲରେ ଖେଳିବି, ନ୍ୟାସନାଲ୍ ଖେଳିବି, ଇଣ୍ଟରନ୍ୟାସନାଲ୍ ଖେଳିବି। ଆମ ଘରର କିଛି ଆମ ମାନେ ଆମ ଘର ଚଳିବା ପାଇଁ ବହୁତ କଷ୍ଟରେ ଚଳୁଛନ୍ତି ମୋ ବାପା ମା'। ତ ମୁଁ ଚାହୁଁଛି ଖେଳର କିଛି ଉନ୍ନତି କରିକି ଆମ ଘର ପାଇଁ କିଛି ଡେଭଲପମେଣ୍ଟ କରିବି। ମୁଁ ଜଣକୁ ହିଁ ଦେଖିଛି, ସେ ଯାଇଛି ବାହାରକୁ ନ୍ୟାସନାଲ୍ ଖେଳିବା ପାଇଁ ଆଉ ସେପଟୁ ସେ ପ୍ରାଇଜ୍ ବି ଆଣିକି ଆସିଥିଲା। ଆଇଜିରେ ତ ମୁଁ ସେଠି ନାହିଁ କହୁଛନ୍ତି ଖେଳ। ତ ମୁଁ ପ୍ରଥମେ ପ୍ଲସ୍ 2 ଶୈଳବାଳାରେ କରିଥିଲି, ତ ସେଠିକୁ ହିଁ ଆଉ ଥରେ ଟ୍ରାନ୍ସଫର୍ କରିବି ବୋଲି ଭାବୁଛି। ମୋତେ ଏବେ ଆଉ ଥରେ ସେ ଶୈଳବାଳାରୁ ଡାକୁଛନ୍ତି, ତୁ ଭଲ ଖେଳୁଛୁ ଆଉ ଆସେ ଆଉ ଥରେ ଏପଟେ ଖେଳିବୁ ବୋଲି। ତ ମୁଁ କାଲି ଯିବି ଆଉ ସେଠି ମ୍ୟାମ୍ଙ୍କ ସହିତ କଥା ହେବି। ତାପରେ ସ୍ପଟ୍ ଆପ୍ଲାଏ କରିକି ଆଉ ଥରେ ଶୈଳବାଳାରେ ଆଡ଼ମିସନ୍ କରିବି। ଲେବର କାମ କରୁଥିଲି ଏମିତି ଏପଟ ସେପଟେ। ଏବେ ତ ସାଲିଆସାହିରେ ପ୍ରାୟ ଆମେ ଆସିଲୁ 2099, 98ରୁ ଆସିଲୁ ଆମେ ଏଠିକି। ଆଗରୁ ବାହାରେ କରୁଥିଲୁ, କାମ ଦାମ କରୁଥିଲୁ ଲେବର। ସେଥିରେ ପ୍ରାୟ 20-30 ଟଙ୍କା ଲେଖା ଲେବର ମଜୁରୀ ଥିଲା, ସେଠି ବାହାରେ କରୁଥିଲୁ। ତାପରେ ସାଲିଆସାହିକୁ ଘର କରିବା ପାଇଁ ଏଥିରେ ଗାଁରେ ସବୁ ହେଇଗଲାଣି, ଲୋକ ଚିହ୍ନା ପରିଚୟ ହେଇଗଲାଣି ସେଇ। ତାପରେ ସାଲିଆସାହିକୁ 98ରୁ 99 ଭିତରେ ଆସିଥିଲୁ। ଯେତେବେଳେ ଆମର ମହାବାତ୍ୟା ହେଲା, ସେଥିରେ ଘର କରିଥିଲୁ ଆଉ ସେଇଠୁ ଆମେ ରହିଛୁ ବର୍ତ୍ତମାନ ସୁଦ୍ଧା। ଛୁଆ ପିଲା ମାନେ ବାହାସାହା ଏପଟେ ଏଇ ଭୁବନେଶ୍ୱରରେ ରହିକି ବାହାସାହା ହେଇଛି। ତାପରେ ଏଇ ଭୁବନେଶ୍ୱରରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଯୋଜନା କରିକି ମୁଁ ବର୍ତ୍ତମାନ ସୁଦ୍ଧା ଏଇ ଜାଗାରେ ରହିଛି। ପିଲାଙ୍କ ଭବିଷ୍ୟତ ପାଇଁ ଆମେ ଆଶା ରଖିଛୁ। ଆଉ କିଛି ସେମିତି କିଛି ହଟେଇ ଦେଲା ପରେ କ'ଣ କରିବା? ପିଲାଙ୍କୁ ଛୁଆଙ୍କୁ ନେଇକି କ'ଣ କରିବା? ଯଦି ଯାହା ଗଭର୍ଣ୍ଣମେଣ୍ଟ ଯାହା ଥଇଥାନ କରିବା ପାଇଁ କ'ଣ କରି କ'ଣ ଷ୍ଟେପ୍ ନେବେ, ତ ଆଉ କିଛି ତ ଆମେ ବର୍ତ୍ତମାନ ସୁଦ୍ଧା ଆମେ ଅନଶନ କରୁଛୁ। ସେଥିରେ କିଛି ଆମକୁ ତ ବର୍ତ୍ତମାନ ସୁଦ୍ଧା କିଛି ଦେଇନାହାନ୍ତି, ତ ଷ୍ଟେପ୍ ବି ଦେଇନାହାନ୍ତି କି ନା ଆମେ କେଉଁଠି ଥଇଥାନ କରିବୁ କି କେଉଁଠି କ'ଣ ଗୋଟେ କରିବୁ କି କ'ଣ, କିଛି ଦେଇନାହାନ୍ତି। ଖାଲି ଆସିକି ସର୍ଭେ ବାଲା, ଯେଉଁ ମ୍ୟୁନିସିପାଲିଟି ବାଲା ସର୍ଭେ କରି ଗଲେ, କହିଲେ ଠିକ୍ ଅଛି, ଆପଣଙ୍କ ପାଇଁ ଜାଗା ଦିଆଯିବ ବୋଲି କହିକି କହିଲେ। ସାଲିଆ ସାହି ଦେଖିଛି ଅନେକ ସଂଘର୍ଷ। ନେତାଙ୍କ ହାତ ବାରିସି ସାଜିଛି, ପୋଲିସ ପାହାର ଖାଇଛି, ବଡ଼ବଡ଼ିଆଙ୍କର ଛି ଛାକର ଓ ଅନେକଙ୍କର ଅପମାନ ସହିଛି। ହେଲେ ସଂଘର୍ଷ ଜାରି ରହିଛି। ରହିଛି ଅନେକ ସ୍ୱପ୍ନ। ସରକାର ପରେ ସରକାର ଗଢ଼ା ଚାଲିଛି। ତେବେ କ'ଣ ଏବେକାର ଏହି ଡବଲ ଇଞ୍ଜିନ୍ ସରକାର କରିବ ଏମାନଙ୍କ ସ୍ୱପ୍ନକୁ ସାକାର? କ'ଣ ମାମୁନି ଭଳି ଝିଅଙ୍କର ପୂରଣ ହେବ ସ୍ୱପ୍ନ? ଦିମୁଠା ଖାଇବା, ସ୍ୱଚ୍ଛ ପିଇବା ପାଣି ପାଇବା ଓ ଅନ୍ୟ ମୌଳିକ ସୁବିଧା ଏହି ବସ୍ତି ବାସିନ୍ଦାଙ୍କର ଭାଗ୍ୟରେ ଜୁଟିବ? ତାକୁ ହିଁ ଦେଖିବାକୁ ଅପେକ୍ଷା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବିଘ୍ନେଶ୍ୱର ବେହେରାଙ୍କ ସହ ପି ହେମନ୍ତ କୁମାରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।